ଲୋକମାନେ ଯେଉଁମାନେ କମ୍ପ୍ୟୁଟର କାମ କଲା ପରେ ଦେଖିବେ 8 ଘଣ୍ଟା ପରେ ଇରିଟେସନ ଲାଗିବ, ତେଣୁ ସେଇ ଜିନିଷ ଗୁଡ଼ା ବ୍ରେନ୍ରେ ଯଦି ପହଞ୍ଚିଲା ପହଞ୍ଚିବା ମଧ୍ୟ ଆମ ମେମୋରି ଲସ୍ ହୁଏ। ମେଡିକାଲ ସାଇନ୍ସ କହୁଛି ମଣିଷର ମସ୍ତିଷ୍କ ହେଉଛି ସୁପର କମ୍ପ୍ୟୁଟର ଭଳି କାମ କରେ। ବ୍ରେନ୍ର ଗୋଟେ ସ୍ପେଶାଲ ଫଣ୍ଡାମେଣ୍ଟାଲ ରୁଲ୍ ଅଛି, ସିଏ ଗୋଟେ ଟାଇମ୍ରେ ଗୋଟେ କାମ କରିବ। ଆକ୍ଚୁଆଲି ଦୁନିଆରେ କୌଣସି ମେଡିସିନ୍ସ ନାହିଁ ଯେଉଁଟାକି ଆପଣଙ୍କ ମେମୋରିକୁ ବୁଷ୍ଟ କରିବ। ସ୍ମୃତି ଶକ୍ତିରେ ସମସ୍ୟା ଓ ତାର ପ୍ରତିକାର ଆମ ଶରୀର ଆମ ଡାକ୍ତରୀ ଦେଖନ୍ତୁ ଏହି ଶନିବାର ସକାଳ 8:30।